ଆଜିର ଦ୍ରୁତଗତି ସମାଜ, ସମସ୍ତେ ନିଜ ସନ୍ତାନକୁ ଖୁସି ଦେଖିବାକୁ ଚାହାନ୍ତି। କୌଣସି ବାପା ମା ଚାହାନ୍ତି ନାହିଁ ଯେ ପିଲାଟି କଷ୍ଟ ପାଉ। ସେଇଥିପାଇଁ ପିଲା କାନ୍ଦିଲେ ଖେଳନା, ଆଉ ଜିଦ୍ କଲେ ମୋବାଇଲ ଏବଂ ମାର୍କ କମ୍ ଆସିଲେ ମଧ୍ୟ ସାନ୍ତ୍ୱନା, ଆଉ ପ୍ରତ୍ୟେକ ଇଚ୍ଛା ପୂରଣ କରିବାର ଚେଷ୍ଟା। କିନ୍ତୁ କେବେ ଭାବିଛନ୍ତି କି, ଆମେ ପିଲାଙ୍କୁ ସତରେ ଶକ୍ତିଶାଳୀ କରୁଛୁ ନା ଅଜାଣତରେ ତାକୁ ଜୀବନର ଲଢ଼େଇ ପାଇଁ ଦୁର୍ବଳ କରିଦେଉଛୁ? ଜୀବନ ଏକ ବିଦ୍ୟାଳୟ। ଏଠାରେ କେବଳ ସୁଖ ନାହିଁ, ଦୁଃଖ ଅଛି, ଅପେକ୍ଷା ଅଛି ଏବଂ ବିଫଳତା ମଧ୍ୟ ଅଛି, ଆଉ ଅନେକ ସଂଘର୍ଷ ମଧ୍ୟ। ଯେଉଁ ପିଲା ଛୋଟବେଳୁ ସବୁକିଛି ସହଜରେ ପାଇଯାଏ, ସେ ବଡ଼ ହେଲା ପରେ ଛୋଟ ବାଧାରେ ମଧ୍ୟ ଭାଙ୍ଗି ପଡ଼ିପାରେ। ରାଜ ନାମକ ଜଣେ ପିଲା, ସେ ଘରର ଏକମାତ୍ର ପୁଅ ଥିଲା। ବାପା ମା ତାକୁ ବହୁତ ଭଲ ପାଉଥିଲେ। ସେ ଯାହା ମାଗୁଥିଲା, ସେଇଦିନ ହିଁ ପାଇଯାଉଥିଲା। ଦିନେ ସେ ଦାମୀ ସାଇକେଲ ମାଗିଲା, ପରଦିନ ପୁଣି ନୂଆ ମୋବାଇଲ। ପଢ଼ାରେ ମନ ନ ଦେଲେ ମଧ୍ୟ କେହି କିଛି କହୁନଥିଲେ। ଘରର କୌଣସି କାମ ମଧ୍ୟ ତାକୁ କରିବାକୁ କୁହାଯାଉନଥିଲା। ସମୟ ବିତିଲା। ରାଜ ବଡ଼ ହେଲା। ଚାକିରି ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ପ୍ରଥମ କିଛି ବିଫଳତା ପରେ ସେ ହାର ମାନିନେଲା। ସେ କହିଲା, "ମୋ ପକ୍ଷରେ ଏହା ସମ୍ଭବ ନୁହେଁ।" ସେତେବେଳେ ତାଙ୍କ ବାପାଙ୍କ ଆଖିରେ ଲୁହ ଆସିଗଲା। ସେ ଧୀରେ କହିଲା, "ପୁଅ, ଛୋଟବେଳେ ତୋର ସବୁ ଇଚ୍ଛା ପୂରଣ କରିବାରେ ଆମେ ଏତେ ବ୍ୟସ୍ତ ଥିଲୁ ଯେ ତୋତେ କଷ୍ଟ ସହିବା, ଅପେକ୍ଷା କରିବା ଓ ପରିଶ୍ରମ କରିବା ଶିଖାଇ ପାରିଲୁ ନାହିଁ।" ସେଇଦିନ ରାଜ ବୁଝିଲା, ଜୀବନର ସବୁଠାରୁ ବଡ଼ ଉପହାର ଏଇ ଦାମୀ ଜିନିଷ ନୁହେଁ, ବରଂ ଭଲ ସଂସ୍କାର ଓ ଉତ୍ତମ ଚରିତ୍ର। ପିଲା ଯାହା ମାଗିବ, ସବୁକିଛି ସଙ୍ଗେ ସଙ୍ଗେ ଦେଇଦେବା ଠିକ୍ ନୁହେଁ। ଅପେକ୍ଷା କରିବାର ମୂଲ୍ୟ ତାକୁ ଶିଖାଇବାକୁ ପଡ଼ିବ ଏବଂ ଘରର ଛୋଟ ଛୋଟ ଦାୟିତ୍ୱ ମଧ୍ୟ ଦେବାକୁ ପଡ଼ିବ। ଜିତିବା ସହିତ ହାରିବାକୁ ମଧ୍ୟ ସ୍ୱୀକାର କରିବା ଶିଖାଇବାକୁ ପଡ଼ିବ। ମୋବାଇଲ ଓ ଦାମୀ ଜିନିଷଠାରୁ ତାକୁ ଅଧିକ ସମୟ, ସ୍ନେହ ଓ ମୂଲ୍ୟବୋଧ ଦେବାକୁ ପଡ଼ିବ। ନିଜ ଆଚରଣ ଦ୍ୱାରା ସତ୍ୟ, ଶୃଙ୍ଖଳା ଓ ପରିଶ୍ରମର ଉଦାହରଣ ଦେବାକୁ ପଡ଼ିବ। ପିଲାଙ୍କୁ ଖୁସି କରିବା ଅତି ସହଜ, କିନ୍ତୁ ପିଲାଙ୍କୁ ଶକ୍ତିଶାଳୀ, ସଚୋଟ ଓ ଦାୟିତ୍ୱବାନ ମଣିଷ କରିବା ପାଇଁ ଧୈର୍ଯ୍ୟ, ସମୟ ଓ ଭଲ ଉଦାହରଣ ଦରକାର। ଆଜି ଆପଣ ଯଦି ପ୍ରତ୍ୟେକ ଇଚ୍ଛା ପୂରଣ କରିଦେବେ, ପିଲା କିଛି ସମୟ ପାଇଁ ଖୁସି ହେବ। କିନ୍ତୁ ଆଜି ଯଦି ତାକୁ ଜୀବନର ସଠିକ୍ ମୂଲ୍ୟବୋଧ, ପରିଶ୍ରମ ଓ ସଂଘର୍ଷର ଶିକ୍ଷା ଦେବେ, ସେ ସାରା ଜୀବନ ସମ୍ମାନର ସହିତ ବଞ୍ଚିବ। ପିଲାଙ୍କୁ ସବୁକିଛି ଦେବା ନୁହେଁ, ଜୀବନକୁ ସାମ୍ନା କରିବାର ଶକ୍ତି ଦେବା ହିଁ ଜଣେ ବାପା ମାଆଙ୍କର ସବୁଠାରୁ ବଡ଼ ଦାୟିତ୍ୱ।